ଆଜି ଥିଲା ବୁଧବାର, ଯାହାକି ବାକି ଦିନ ଭଳି ଗୋଟେ ଟିପିକାଲ ୱିକ୍ ଡେ ହେବାକୁ ଯାଉଥିଲା। କିନ୍ତୁ ଦିନଟା ଯେମିତି ଯେମିତି ଆଗକୁ ବଢ଼ି ଚାଲିଲା, ବହୁତ ହି ସ୍ପେଶାଲ ଫିଲ୍ ହେଇ ଚାଲିଲା, maybe because of good food and good vibes. ପୁରା ଦିନଟା କେମିତି କଟିଲା, ଇଏ ହେଉଛି ଆମ story, short and quick. Hello, high, ନମସ୍କାର, ଜୟ ଜଗନ୍ନାଥ। ଦିନର ଆରମ୍ଭ ହେଲା ଗୋଟେ ବଢ଼ିଆ ଜଳଖିଆ ସହିତ। ଆଜି ହେଇଥିଲା ଚୁଡ଼ା ଉପମା। ଉପମା ଉପରେ ସେଉ ପକେଇକି ବଢ଼ିଆ ସେ ପ୍ଲେଟିଂ କରିକି ନେଇ ଆସିଲେ ଲିଙ୍କି। ଜଳଖିଆ କରିକି ମୁଁ ଅଫିସ୍ କାମରେ ଲାଗିଗଲି। କିଛି ସମୟ ପରେ ଗୋଟେ ଛୋଟ ବ୍ରେକ୍ ଆଉ ଫ୍ରେଶ୍ ହାୱା ଖାଇବାକୁ ବାଲକନିକୁ ପଳେଇ ଆସିଲି। ନେଚର ଏଇ ଦୃଶ୍ୟ ଯେତେ ଥର ଦେଖିଲେ ବି ସବୁ ଟାଇମ୍ ଅମେଜ୍ କରିଦିଏ। ସେମିତି ତ ଏଇ ୱିକ୍ରେ ଗରମ ବଢ଼ିଯାଇଛି, କିନ୍ତୁ କାଲି ରାତି ବର୍ଷା ହେଇଥିବା ଯୋଗୁଁ ଆଜି ପାଗ ଟିକେ ଥଣ୍ଡା ଥିଲା। ବାଲକନି ତ ଖାଲି ଖାଲି ଲାଗୁଥିଲା, ସୋ ଏଇ କିଛି ପ୍ଲାଣ୍ଟସ୍ ଗ୍ରୋ କରିବାର ଚେଷ୍ଟା ଚାଲିଛି। ବ୍ରେକ୍ ପରେ ମୁଁ ମୋ କାମରେ ଲାଗିଗଲି। ଦେଖୁ ଦେଖୁ ଲଞ୍ଚ ଟାଇମ୍ ଆସିଗଲା। ଆଜି ଲଞ୍ଚ ଥିଲା ପଖାଳକୁ ଶୁଖୁଆ ଆଉ କିଛି ପୋଡ଼ାପୋଡ଼ି ଆଇଟମ୍। ଏମିତିଆ ଖାଇବା ହେଲା ପରେ ବସ୍ ଗୋଟେ ଜିନିଷ ହିଁ ଦେଖାଯାଏ ଆଉ ସେଇଟା ହେଉଛି ବେଡ୍। ଯାଇକି ବସ୍ ଆରାମସେ ଶୋଇପଡ଼ିବା କଥା। କିନ୍ତୁ କାମ ଅଛି ତ କରିବାକୁ ତ ପଡ଼ିବ ହିଁ। ଅଫିସ୍ ପରେ ସନ୍ଧ୍ୟାରେ ଟିକେ ବୁଲିବାକୁ ବାହାରି ପଡ଼ିଲି। ଏଇ ହାଲକା ପବନ ସହିତ ଚାଲିବାକୁ ବହୁତ ହି ଭଲ ଲାଗୁଥିଲା। ଚାଲୁ ଚାଲୁ ପାଖ ସ୍କୁଲକୁ ପଳେଇଲି। ଫେରିଲା ବେଳକୁ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ପାଣିର ଏଇ ଛୋଟ ଛୋଟ ଗଛ ଉପରେ ପଡ଼ିବାଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଯେତେବେଳେ ବର୍ଷା ପାଗ ହେଇଛି ତ ଟିକେ ଛଣାଛଣି ତ ହବାଟା ମଷ୍ଟ। ସୋ ତେଲ ଗରମ କରି ଲିଙ୍କି ଲାଗିଗଲେ ବରା ଛାଣିବାରେ। ହଁ, ସେପ୍ ସାଇଜ୍ରେ ବରା ବରା କମ୍, ଆଳୁଚପ ପରି ବେଶୀ ଦେଖାଯାଉଥିଲା। କିନ୍ତୁ ଯାହା ବି ହଉ, ଖାଇବାକୁ ଟେଷ୍ଟି ଥିଲା। ସୋ ଇଏ ହେଉଛି ଆମର ସନ୍ଧ୍ୟାର ଚା ଜଳଖିଆ। ଖାଇକି ମନ ଆଉ ଆତ୍ମା ଦୁଇ ଜଣ ଖୁସ୍। କିଛି ସମୟ ପରେ ବର୍ଷା ଛାଡ଼ି ଯାଇଥିଲା ଆଉ ଆମେ ବାହାରି ଯାଇଥିଲୁ କିଛି ଗ୍ରୋସରୀ ସପିଂ ପାଇଁ। ଆମେ ଆସି ଯାଇଥିଲୁ ୱାଲମାର୍ଟ। ଏଇ ଚେରି ଗୁଡ଼ା ବହୁତ ହି କ୍ୟୁଟ୍ ଲାଗୁଥିଲେ, ସୋ ଆମେ ବହୁତ ସାରା ନେଇ ଆସିଲୁ। ବାକି ଗ୍ରୋସରୀ ନେଲା ପରେ ଏଇ କିଛି ଫ୍ୟାନ୍ସି ଆଇଟମ୍ ଦେଖାହେଲା, ଯାହା ସହିତ ଲିଙ୍କିଙ୍କର ଟିକେ କମେଡ଼ି ଚାଲିଲା। ବିଲିଂ କରିକି ଆମେ ଆସିଗଲୁ ଘରକୁ ଆଉ ଗୋଟେ ଲାଇଟ୍ ଡିନର୍ ସହିତ ଆମେ କରିଲୁ ଦିନର ଏଣ୍ଡ। That's it, guys. ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।